ଭଲ ମେଡ କହିଲେ ସେଟା ଯୋଉ ମଧୁ ପାଇଁ ପୁଅ ଏଇ ତିନି ଜଣ ଅମିନ ଦାସ ପଇସାଟା ହଉ ପୁରା ରଖନ୍ତୁ ତିନି ଜଣ ସବୁବେଳେ ନେଇକି ପ୍ରତ୍ୟେକ କୋଟି ଟଙ୍କା ମୋ ହାତରେ ନେଇକି ମୁଁ ନେଇକି ପହଞ୍ଚାଏ ବିନ୍ଦାସ ତିନି ଗଲି ବାସ୍ ଇଏ ଯୋଉ ଭଗବାନ ଖାଇବେ ଇଏ ଗଲା ପହଞ୍ଚିଙ୍କୁ ପୁରା ଦୋଖଲି ସୁଧେ ହେଲେ ଗଭୀର ମୋର ସମ୍ପର୍କ ଥିଲେ ମତେ ଦେଇଥିଲେ କି ବିଷ୍ଣୁ ଲକ୍ଷ୍ମଣ ରହିଥାନ୍ତି ଭଲ ମେଡ କହିଲେ ସେଟା ଯୋଉ ମଧୁ ପାଇଁ ପୁଅ ଏଇ ତିନି ଜଣ ଅମିନ ଦାସ ପଇସାଟା ହଉ ପୁରା ରଖନ୍ତୁ ତିନି ଜଣ ସବୁବେଳେ ନେଇକି ପ୍ରତ୍ୟେକ କୋଟି ଟଙ୍କା ମୋ ହାତରେ ନେଇକି ମୁଁ ନେଇକି ପହଞ୍ଚାଏ ବିନ୍ଦାସ ତିନି ଗଲି ବାସ୍ ଇଏ ଯୋଉ ଭଗବାନ ଖାଇବେ ଇଏ ଗଲା ପହଞ୍ଚିଙ୍କୁ ପୁରା ଦୋଖଲି ସୁଧେ ହେଲେ ଗଭୀର ମୋର ସମ୍ପର୍କ ଥିଲେ ମତେ ଦେଇଥିଲେ କି ବିଷ୍ଣୁ ଲକ୍ଷ୍ମଣ ରହିଥାନ୍ତି ଭଲ ମେଡ କହିଲେ ସେଟା ଯୋଉ ମଧୁ ପାଇଁ ପୁଅ ଏଇ ତିନି ଜଣ ଅମିନ ଦାସ ପଇସାଟା ହଉ ପୁରା ରଖନ୍ତୁ ତିନି ଜଣ ସବୁବେଳେ ନେଇକି ପ୍ରତ୍ୟେକ କୋଟି ଟଙ୍କା ମୋ ହାତରେ ନେଇକି ମୁଁ ନେଇକି ପହଞ୍ଚାଏ ବିନ୍ଦାସ ତିନି ଗଲି ବାସ୍ ଇଏ ଯୋଉ ଭଗବାନ ଖାଇବେ ଇଏ ଗଲା ପହଞ୍ଚିଙ୍କୁ ପୁରା ଦୋଖଲି ସୁଧେ ହେଲେ ଗଭୀର ମୋର ସମ୍ପର୍କ ଥିଲେ ମତେ ଦେଇଥିଲେ କି ବିଷ୍ଣୁ ଲକ୍ଷ୍ମଣ ରହିଥାନ୍ତି ଏହା କହିକି ମତେ କହେ